ଆମର ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ଆରମ୍ଭ ହୋଇଯାଇଛି। ଗଭର୍ଣ୍ଣମେଣ୍ଟ 132ଟି ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 21ଟି ପ୍ରାଇଭେଟ ଯେଉଁଗୁଡ଼ାକ BSKYରେ ଏମ୍ପାନେଲ୍ଡ ଅଛନ୍ତି। ସୋ ଟୋଟାଲ 153ଟି ଅନୁଷ୍ଠାନରେ ଆମର ଟିକାକରଣ ଅଲରେଡ଼ି ଆରମ୍ଭ ହୋଇଯାଇଛି ଆଜି ସକାଳଠୁ। ଆଣ୍ଡ କୋୱିନ୍ ପୋର୍ଟାଲରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ସେମାନଙ୍କର ଚାଲିଛି। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ, କେବଳ ଗୋଟେ ଆଣିବେ ଆଧାର କାର୍ଡ଼ ଏବଂ ଆଇଡ଼ି ଫଟୋ ଆଇଡ଼ି କାର୍ଡ଼ ଆଣି ଭୋଟର ପରିଚୟ ପତ୍ର ଯେଉଁଥିରେ କି ଆମେ ଏଜ୍ଟା ଜାଣିପାରିବା ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଏଥିରେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସେଲ୍ଫ ରେଜିଷ୍ଟ୍ରେସନ୍ ଆଗରୁ କରିପାରିବେ, ଯେଉଁଥିପାଇଁ ଆମର କୋୱିନ୍ ପୋର୍ଟାଲରେ ସେମାନେ ଏଣ୍ଟ୍ରି କରିବେ ତାଙ୍କର ମୋବାଇଲ ନମ୍ବର, ତା'ପରେ ପ୍ରୋସିଜର ଅନୁସାରେ ତାହା ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ସେମାନେ ପଞ୍ଜୀକରଣ ହେବେ ଏବଂ ସେମାନେ କେଉଁ ଦିନ କେଉଁ ଜାଗାକୁ ଯିବେ ସେମାନେ ନିର୍ଦ୍ଧାରଣ କରିବେ, ନିଜର ସୁବିଧା ଅନୁଯାୟୀ ଯିବେ। ଆଉ ଦ୍ୱିତୀୟ କଥା ହେଉଛି ଅନସାଇଟ୍ ରେଜିଷ୍ଟ୍ରେସନ୍, ଯେହେତୁ ଆଜି ପ୍ରଥମ ଦିନ ଆମର ପ୍ରାୟ ଅଧିକାଂଶ ଜାଗାରେ ଆମେ ଅନସାଇଟ୍ ରେଜିଷ୍ଟ୍ରେସନ୍ କରି ବୟସ୍କ ଲୋକମାନଙ୍କୁ ଟିକାକରଣ କରୁଛୁ। ସମସ୍ତ କେନ୍ଦ୍ରରେ ମୁଁ ଯାହା ଖବର ନେଇଥିଲି ଭଲରେ ଚାଲିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭଲ ଦେଖାଯାଉଛି, ଆଉ କୌଣସି ଜାଗାରେ ଅସୁବିଧା ନାହିଁ। ପ୍ରାରମ୍ଭରେ କିଛି କୋୱିନ୍ ପୋର୍ଟାଲର ଟିକେ ସ୍ଲୋ ଥିଲା, ସର୍ଭର ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଦ୍ୟାଟ୍ ଇଜ୍ ସର୍ଟେଡ୍ ଆଉଟ୍ ଆଣ୍ଡ ସବୁ ଜାଗାରେ ଆମର କୋୱିନ୍ ପୋର୍ଟାଲରେ ଠିକ୍ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ଆସ୍ତେ ଆସ୍ତେ ଆଜିର ପ୍ରତିକ୍ରିୟା ଦେଖି ଆମେ କାଲିଠୁ ଆଉ ଥରେ ଆମର ଯେଉଁ ଟିକାକରଣ କେନ୍ଦ୍ର ଗୁଡ଼ିକ ଅଛି ସେଗୁଡ଼ାକୁ ବଢ଼େଇବୁ। ସମସ୍ତ ଯେଉଁ BSK ଅଣ୍ଡରରେ ପଞ୍ଜୀକରଣ ହୋଇଛନ୍ତି 183 ହସ୍ପିଟାଲ୍ସ, ଆସ୍ତେ ଆସ୍ତେ ମାନେ ଗ୍ରାଜୁଆଲି ସେଗୁଡ଼ାକୁ ଆମେ ସବୁଗୁଡ଼ାକୁ ଇନକ୍ଲୁଡ଼ କରିବୁ ଏବଂ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଷ୍ଟାର୍ଟିଂ ଫ୍ରମ୍ DHH, STH ମେଡ଼ିକାଲ କଲେଜ ଅପ୍ ଟୁ PHC, CHC ସେ ପର୍ଯ୍ୟନ୍ତ ଆମେ ତାକୁ ଏକ୍ସଟେନସନ୍ କରିବୁ ଆସ୍ତେ ଆସ୍ତେ। ଯଦି ଆବଶ୍ୟକ ପଡ଼େ, ଯଦି ଆମର ସିନିୟର ସିଟିଜେନ୍ସ ମାନଙ୍କୁ ସେମାନଙ୍କର ସଂଖ୍ୟା ବହୁତ ହୁଏ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବ୍ ସେଣ୍ଟର ଗୁଡ଼ାକୁ ବି ଏଥିରେ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଯୋଜନା ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ 22ଟି କେନ୍ଦ୍ରରେ ଚାଲିଛି, 12ଟି ସରକାରୀ ହସ୍ପିଟାଲ ଏବଂ 10ଟି ପ୍ରାଇଭେଟ ହସ୍ପିଟାଲ ଟିକାକରଣ ଚାଲିଛି। ରେସ୍ପନ୍ସ ବହୁତ ଭଲ ଅଛି, ଆମର ସିନିୟର ସିଟିଜେନ୍ସ ମାନେ ଟିଭିରୁ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆମର ଯେଉଁ ପ୍ରୋଟୋକଲ୍ ଅଛି ସେଇ ପ୍ରୋଟୋକଲ୍ ଅନୁସାରେ ସେମାନଙ୍କୁ ଟିକାକରଣ କରାଯାଉଛି, ଆସିବା ପରେ ୱେଟ୍ କରୁଛନ୍ତି, ତା'ପରେ ସେମାନଙ୍କର ଭେରିଫିକେସନ୍ ହେଲା ପରେ ଟିକାକରଣ କରାହେଉଛି, ତା'ପରେ ଅବଜର୍ଭେସନ୍ ରୁମ୍ରେ ରହୁଛନ୍ତି 30 ମିନିଟ୍ସ, ଦେ ଆର୍ କ୍ୱାଇଟ୍ ହାପି ୱିଥ୍ ଦି ମ୍ୟାନେଜମେଣ୍ଟ। ଟୋଟାଲ 153 ହସ୍ପିଟାଲ୍ସରେ ଆମର ଟିକାକରଣ ଆଜି ଚାଲିଛି, କିନ୍ତୁ କାଲିଠୁ ଆସ୍ତେ ଆସ୍ତେ ତା'ର ନମ୍ବର ବୃଦ୍ଧି ହେବ।